ଭଙ୍ଗା ଘରେ ଅଆ, ଅଙ୍ଗନବାଡି ନା ଭୂତକୋଠି, ନାହିଁ ନାହିଁରେ ଚାଲିଛି ଶ୍ୟାମଚନ୍ଦ୍ରପୁର ଅଙ୍ଗନବାଡି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ଶ୍ୟାମଚନ୍ଦ୍ରପୁର ଗାଁ ଅଙ୍ଗନବାଡି ଅବସ୍ଥା ଭୂତକୋଠି ସହ ସମାନ। ଭଙ୍ଗା ତଦରା ଘରେ ଗଢ଼ାଯାଉଛି ଶିଶୁଙ୍କ ଭବିଷ୍ୟତ। ଘର ଏମିତି ନା ତଳ ପଲସ୍ତରା ହୋଇଛି, ନା ଅଛି କଳାପଟା, ଏମିତିକି ଘରର କବାଟ ଝରକା ମଧ୍ୟ ନାହିଁ, ନା ଅଛି ରୋଷେଇଶାଳା, ନା ଅଛି ଶୌଚାଳୟ। ମାତ୍ର ବିକଳ୍ପ ନଥିବାରୁ ଏ ଭଙ୍ଗା ଦଦରା ଘରେ ଶିଶୁମାନଙ୍କ ଭବିଷ୍ୟତ ଗଢ଼ାଯାଉଛି। ଆମ ଗାଁର ସମସ୍ତେ ଚାହୁଁଛୁ କିଛି ଡେଭଲପ୍ ହେବା ପାଇଁ, ତ ଦେଖାଯାଉ କ'ଣ ହେଇଛି। ଛୋଟ ଛୁଆମାନେ ଆସୁଛନ୍ତି, ଇଆଡ଼େ ସବୁଆଡ଼େ ଘାସ ଫାସ ଅଛି, କିଛି ବି ନାହିଁ। ପିଲାମାନେ ବି ଆସିବେନି କି ଗାର୍ଡିଆନ୍ ମାନେ ବି ଏଠି ଅନୁଷ୍ଠିତ ହେଇପାରିବେନି। ଘର ଗୁଡ଼ା ଯେମିତି ଅଛି, ଅନ୍ୟ ଅଙ୍ଗନବାଡ଼ି ଗୁଡ଼ା ଯେମିତି ଅଛି, ସେ ସବୁ ହେଉଛି। ଏମିତିନି ଆମେ ପାଠ ପଢା, ସବୁଦିନ ଏଇ ଅବସ୍ଥାରେ ଅଛୁ ଆମେ। ସିଡିପିଓକୁ ଜଣାଇ, ସରପଞ୍ଚକୁ ଜଣାଇ, ସମସ୍ତଙ୍କୁ ଜଣାଇଛୁ, କିନ୍ତୁ କେହି କିଛି କଲେ ନାହିଁ। ଏଇଭଳି ଆମେ ପାଠ ପଢ଼ାଉଛୁ, ଏଇଠିନି ବସାଉଛୁ, ଏଇଠିନି ପାଠ ପଢ଼ାଉଛୁ, ଏଇଠିନି ଖାଇବା ବି ଦେଉଛୁ, ରୋଷେଇ ଘର ବି ନାହିଁ, ଏଇଠିନି ରୋଷେଇ ହେଉଛି ବାରଣ୍ଡାରେ। ଶିମିଳିପାଳ ପାଦଦେଶରେ ରହିଛି ଶ୍ୟାମଚନ୍ଦ୍ରପୁର। ଗାଁରେ 95ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 2008-09 ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଥିଲା। ଏବେ ଏହି ଅଙ୍ଗନବାଡ଼ିରେ ଶିଶୁଙ୍କ ସଂଖ୍ୟା 30ରୁ ଅଧିକ। ମାତ୍ର ପ୍ରାୟ 15 ହେବ ଏଭଳି ଦୂରାବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏହାର ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି କେହି ଦାବି ଶୁଣୁନଥିବା ଅଭିଯୋଗ ହୋଇଛି। ସାର୍, ଏଇଟା 2009 ଥରେ ଆମର ଅଙ୍ଗନବାଡ଼ି ଘର ହେଲା, ତ 2009 ଆଜି ପର୍ଯ୍ୟନ୍ତ 14 ହେଇଗଲାଣି, ହେଲେ ମଧ୍ୟ ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇନି। ଏସବୁ ଦେଖନ୍ତୁ ସାର୍, ଇଟା ଲାଗିଛି ଝରକାରେ, କବାଟରେ କିଛି କବାଟ ନାହିଁ, କୁକୁର ପଶି ଯାଉଛନ୍ତି ଅଙ୍ଗନବାଡ଼ିରୁ। ସେ ଯଦି ଭାତ ଦୁଇ ମିନିଟ୍ ଛାଡ଼ିକି ପଡ଼େବି, କୁକୁର ବି ଖାଇଦିଅନ୍ତି। ଏସବୁ ପରିସ୍ଥିତିରେ ସାର୍ ଅଙ୍ଗନବାଡ଼ିଟି ରହିଅଛି। ଆମେ ଏତେ ଦୁଃଖିତ ଯେ ଏଇ ଶ୍ୟାମଚନ୍ଦ୍ରପୁର ଗ୍ରାମର ଅଙ୍ଗନବାଡ଼ି କେଉଁଥିପାଇଁ ହେଉନି। ସେଇଟା ତ ବହୁତ ଦିନ ହେଲାଣି ସେମିତି ଅନକମ୍ପ୍ଲିଟ୍ ହେଇକି ରହିଛି। ଆଉ ପୂର୍ବତନ ସିଡିପିଓ ବି ବିଡିପିଓ ସାର୍ଙ୍କୁ ଜଣାଇଥିଲେ ସେ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। ମୁଁ ଚାହୁଁଛି ଶୀଘ୍ର ସେ ଅଙ୍ଗନବାଡ଼ି କେନ୍ଦ୍ରଟି ହେଇଗଲେ ଆମର ପ୍ରିସ୍କୁଲ ଛୁଆମାନେ ସୁରକ୍ଷିତ ଭାବରେ ବସିକି ତାଙ୍କର ପ୍ରିସ୍କୁଲ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ କରିପାରନ୍ତେ। ଦୀର୍ଘ ବର୍ଷ ହେବ ବିପଦସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏହାର ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇଛି, ମାତ୍ର ପ୍ରଶାସନିକ ଅବହେଳା ପାଇଁ ଏହାର ବିନିଯୋଗ ହୋଇପାରିନି। ମୋ କାନୁ ଯେତେବେଳେ ଖବର ଆସିଲା ଏଇ ବାବଦରେ, ମୁଁ ଯାହା ଆମେ ଅଲରେଡ଼ି ପ୍ରପୋଜାଲ ଏଇ ବାବଦରେ ଦେଇଛୁ, ଯାହା ଫଣ୍ଡସ ଲାଗୁଛି 4 ସମଥିଂ ଲାଗୁଛି, ଫଣ୍ଡସ ଆସିଲା ପରେ ତାକୁ ଆମେ ଦ୍ରୁତ ଗତିରେ କାମ ସାରିକିରି ପିଲାଙ୍କ ପାଇଁ ସୁବିଧା କରିବୁ। ନାହିଁ ନାହିଁରେ ଅଙ୍ଗନବାଡ଼ି, ନା ଅଛି ଭିତ୍ତିଭୂମି, ନା ଅଛି ମୌଳିକ ସୁବିଧାର ବ୍ୟବସ୍ଥା, ଆଉ ଏହି ନାହିଁ ନାହିଁରେ ଗଢ଼ା ହେଉଛି ଆଗାମୀ ଭବିଷ୍ୟତ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।